ପୋଲିସ ନିଜ ଡ୍ୟୁଟି ଛାଡି ଖଣି ମାଫିଆଙ୍କ କାମରେ ଲାଗିଛି କି? ଗୁବର ଫିଟାଇଲା ସବୁ ଏସପି ଆଉ ଡିସିପିଙ୍କୁ ଏଡିଜି ପଠାଇଥିବା ଚିଠି। ଫିଲ୍ଡ ଡ୍ୟୁଟିରେ ଥିବା କିଛି ପୋଲିସ କର୍ମଚାରୀ ଅଣ ପୋଲିସ କାର୍ଯ୍ୟରେ ମାତିଛନ୍ତି। ଖଣି ଆଉ ଶିଳ୍ପାଞ୍ଚଳରେ ପରିବହନ କାର୍ଯ୍ୟରେ କିଛି ପୋଲିସ ସହାୟତା କରୁଛନ୍ତି। ଏହାକୁ ନେଇ ପୋଲିସ ଡିଜି ଚିନ୍ତା ପ୍ରକଟ କରିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଏଡିଜି। କୌଣସି ପୋଲିସ ଏଭଳି କାର୍ଯ୍ୟ କରୁଥିଲେ ଗୁରୁତର ସହିତ ନିଆଯିବ। ଏଭଳି କାର୍ଯ୍ୟ କରିଥିବା ଅଫିସରଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ରକ୍ଷକ ସମାଜର ରକ୍ଷା ନ କରି ଖଣି ମାଫିଆଙ୍କୁ ସୁରକ୍ଷା ଦେଉଛି କି ଆଉ ସହଯୋଗ କରୁଛି କି? ଚନ୍ଦନ, ଏ ଚିଠିରେ ଏମିତି କ'ଣ ଦର୍ଶାଯାଇଛି ଯାହା ଏହାକୁ ହିଁ ସୂଚାଉଛି ଯେ ଖଣି ମାଫିଆଙ୍କ ପାଇଁ କାମ କରୁଛି ପୋଲିସ? ନାଇଁ ଦେଖନ୍ତୁ, ଯଦି ଦେଖିବା ଇଏ ଚିଠିରେ ଦର୍ଶାଯାଇଛି ଯେ ପୋଲିସ ଡିଜିପି ଅନୁସରଣ ଯଦି ଦେଖିବା ଅନୁଧ୍ୟାନ କରିଛନ୍ତି ଯେ କିଛି ପୋଲିସ ପୋଲିସିଂ ଛାଡିକି ଅର୍ଥାତ ତାଙ୍କ କାର୍ଯ୍ୟ ଛାଡିକି ଯୋଉ ଟ୍ରାନ୍ସପୋର୍ଟେସନ ହଉଛି ଖଣି ଅଞ୍ଚଳରେ ଯୋଉ ଟ୍ରାନ୍ସପୋର୍ଟେସନ ହଉଛି, କିମ୍ବା ଆମେ ଯଦି ଦେଖିବା ଯେ ସିପି ବିବିଏସ୍ଆର ସିଟିସିକି ମଧ୍ୟ ଲେଖାଯାଇ ଅର୍ଥାତ କଟକ ଭୁବନେଶ୍ୱର କମିଶନ ପୋଲିସ ମଧ୍ୟ ଏ ଚିଠି ଲେଖାଯାଇଛି ଯେ ଟ୍ରାନ୍ସପୋର୍ଟେସନ ଯୋଉ ଗାଡି ଗୁଡିକ ଯାଉଛି ସେ ଗାଡି ଗୁଡିକ ଚେକିଂ ବାହାନାରେ ପୋଲିସ ତାର ପୋଲିସିଂ କାର୍ଯ୍ୟ ନ କରି ଅନ୍ୟାନ୍ୟ ଅର୍ଥାତ୍ ବାହ୍ୟ କାର୍ଯ୍ୟ ଅର୍ଥାତ୍ ଆମେ ଯଦି ଦେଖିବା ଖୋଲାଖୋଲି ଭାବେ ଆମେ ଯଦି କହିବା ଯେ ପୋଲିସ ଗାଡି ଠାରୁ ଟଙ୍କା ଆଦାୟ କରୁଛି, ଏ ଚିଠିଟି ସ୍ପଷ୍ଟ ଭାବେ ଆଜି ବୟାନ କରୁଛି। ଏବଂ ଯାହାକି ବର୍ତ୍ତମାନ ଡିଜି ଏ ଘଟଣା ଜାଣିବା ପରେ ଖପା, ଯେଉଁଥିପାଇଁ ପ୍ରତ୍ୟେକ ରେଞ୍ଜ ଆଇଜି ଏବଂ ଡିଆଇଜିଙ୍କୁ ଏ ପତ୍ର ଲେଖାଯାଇଛି, ଏସ୍ପିଙ୍କୁ ମଧ୍ୟ ପତ୍ର ଲେଖାଯାଇଛି, ସମସ୍ତେ ଏ ସମ୍ପର୍କରେ ସଚେତନ ହେବା ସହିତ ଯୋଉ ପୋଲିସ କର୍ମଚାରୀମାନେ ଏଇଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏ ଚିଠି ଉଲ୍ଲେଖ କରାଯାଇଛି। ଏବେ ଯଦି ଦେଖିବା ଯେ ଏ ଘଟଣାକୁ ନେଇକି କ'ଣ ଅନୁଧ୍ୟାନ କରାଯାଇଛି।